ଖାଇକି ତ ଯା। ନା ନା ମାମା ଆସିଲେ ଖାଇବି। ହଉ ତାହେଲେ ଯା, ଶୀଘ୍ର ଫେରି ଆସିବୁ। ହଁ ମାମା। आज खबर कहार आखिर लुह को भी रोकी पार ना सब कुनि कुनि झील हेले गोटे गोटे परी केते सदागरे ता ना दिया जाइथिला परी किंतु कि विडंबना परी को स्वर्गटीय दब बदल रे पिशाच माने ताकू नरक जंत्रणा दे हत्या करि जंती आज परीर हत्या सह पिशाच माने हत्या करि दैछन्ती समग्र मनुष्य जातिर मानविकता को
ଏବେ ଘରେ କେହି ନାହାନ୍ତି, ତମେ ପଳେଇ ଆସ। ଆଉ କେତେ ଦିନ ଆମ ଜୀବନକୁ ତମେ ଗଡେଇ ଚାଲିଥିବ? ତମ ଡାଡି ପଠେଇଛନ୍ତି, ଚାଲ ମୁଁ ତମକୁ ଘରେ ଛାଡ଼ିଦେବି। ନା, ମୁଁ ତମ ସାଙ୍ଗରେ ଯିବିନି। ତମେ ଡାଡିଙ୍କୁ ଫୋନ ଲଗେଇଲ। ଆମେ ଛୋଟ ପିଲା ବୋଲି ତମେ ଚକୋଲେଟ ଲୋଭ ଦେଖି ଆମ ଖୁସି ଲୁଟି ନଉଛ। ଏ ମା ଚକଲେଟ ଖାଇବୁ? ନେ। ନା ନା, ମୋ ମା ମନା କରୁଛି। ଅଚିହ୍ନା ଲୋକଙ୍କ ଠାରୁ ମୁଁ କିଛି ଖାଇବିନି। ଆମ ମଥାକୁ, ଆମ ପିଠିକୁ ଆଉଁସ ଦେଇ ଆମ ଶରୀରର ହାଡ଼ ମାଂସ ଚାଟି ଦଉଛ। ତୁଟା ନା ବହୁତ ସୁନ୍ଦର ଲାଗୁଛୁ, ପୁରା ପରିଟିଏ ତ।